ଏଇ ଯେଉଁ 3 ଦିନ ତଳେ ଯେଉଁ ଉପଜିଲ୍ଲାପାଳ ଭାରପ୍ରାପ୍ତ ନବରଙ୍ଗପୁରର ଯେଉଁ ଗୋଟେ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଥିଲା, ତାଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଥିଲା ଏବଂ ସେ ବହୁ ଦୁର୍ନୀତିରେ ଲିପ୍ତ ଥିବା ଯେଉଁ ଅଭିଯୋଗ ହେଇଛି, ତାହା ପାଇଁ ବୋଲି ଆମ ରାଜ୍ୟ ଆବାହକ ଅଖିଳ ଭାରତ ଭ୍ରଷ୍ଟାଚାର ସଂଗଠନର ଶ୍ରୀ ସୁବ୍ରତ ନନ୍ଦ, ଯିଏକି ହାଇକୋର୍ଟ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସେ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତିଆରି କରିଛନ୍ତି। ଏହି ଜିଲ୍ଲାରେ ସେ କେଉଁଭଳି ଭାବରେ କ୍ୟାରେକ୍ଟାରୀ କରିଛନ୍ତି, କ'ଣ ହେଇଛି, ସେ ତା ତଥ୍ୟ ବାହାର କରିବା ପାଇଁ ବୋଲି ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ କୋରାପୁଟ ଜିଲ୍ଲା ସଂଗଠନର ସଭାପତି ଅଛି, ନବରଙ୍ଗପୁର ଜିଲ୍ଲାରେ ଈଶ୍ୱର ରାଓ, ଆଉ ମୋ ସାଙ୍ଗରେ ଆସିଛନ୍ତି ଆମ କୋରାପୁଟ ଜିଲ୍ଲାର କୋଡ଼ିନେଟର ଶରତ ପଟ୍ଟନାୟକ, ତା ବାଦେ ସଞ୍ଜୀବ ଦେଶୀ କଳାହାଣ୍ଡି ଜିଲ୍ଲା ସଭାପତି, ଆଉ ରାଜ୍ୟ ସଂଗଠନ ସମ୍ପାଦକ ସଞ୍ଜୀବ ଶ୍ୟାମ ପଣ୍ଡା ବି ଏହି ତଥ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଅଛନ୍ତି।